ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼ ମର୍ଣ୍ଣିଂ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଭଲ ପାଇବା ଦେଲେ, ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ କରିଥିଲି ସେଠାରେ, କିନ୍ତୁ ମୁଁ ଡରି ଡରି ନର୍ଭସ୍ ଥିଲି, କରିଥିଲି। ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଆପଣଙ୍କୁ କିନ୍ତୁ ବହୁତ ବହୁତ ଧନ୍ୟବାଦ। ମାନେ ଫାର୍ଷ୍ଟ ଭିଡ଼ିଓରେ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏ ସେକେଣ୍ଡ ଭିଡ଼ିଓ ଆଜିର କ'ଣ ଦେଖେଇବି ଆପଣ। ଗଲାଥର ଭିଡ଼ିଓ ଥିଲା ପାଟି ଦୁର୍ଗନ୍ଧ, ଦାନ୍ତ ବିଷୟରେ। ଏଇ ଭିଡ଼ିଓରେ ଅଛି ବଡ଼ିର ଦୁର୍ଗନ୍ଧ, ମାନେ କେମିତି ବଡ଼ିର ଦୁର୍ଗନ୍ଧ ହେଉଛି, ଆପଣ କାଖ ମାନେ କି ବଡ଼ି ଗୋଟେ ଅଲଗା ସ୍ମେଲ୍ ଆସୁଛି, ମଝିରେ ମଝିରେ ଗନ୍ଧ ହେଉଛି, ସେ ଗନ୍ଧଟା କେମିତି ଆପଣମାନେ ଦୂର କରି ସେ ବିଷୟରେ କହିପାରିବେ। ଆସନ୍ତୁ ଜାଣିବା। ହଁ, ନେକ୍ସଟ ଭିଡ଼ିଓ ମୁଁ ଚେହେରା ଉପରେ କହିବି, ଚେହେରା କେମିତି ଗ୍ଲୋ ଆସିବ ଆଉ ଚେହେରା କେମିତି ଝୁରିଆ ପଡ଼ିଯାଉଛି, ସେ ବିଷୟରେ କହିବି। ଆଉ ଶୀତ ଦିନ ଲେଖା ଶୀତ ଦିନ ଲାଗି ଆଉ ତାପରେ ଅଛି ବହୁତ ଭିଡ଼ିଓ ଅଛି। ଶୀତ ଦିନ ଜ୍ୱର ହେଉଛି, ସମସ୍ତେ ଥଣ୍ଡା ହେଉଛି। କାରଣ ମୋତେ ଦେଖନ୍ତୁ, ଜ୍ୱର ଥଣ୍ଡା କିଛି ନାହିଁ। ତାଙ୍କୁ କ'ଣ ଖାଉଛି ସେଇଟା ଜଣେଇବି। ଏବେ ଆସନ୍ତୁ ସେକେଣ୍ଡ ଭିଡ଼ିଓ ଦେଖିଦେବା। ଆପଣ ଯଦି ବଡି ଦୁର୍ଗନ୍ଧ ହେଉଛି, ସ୍ମେଲ୍ ହେଉଛି, କାଖ ମଧ୍ୟ ସ୍ମେଲ୍ ହେଉଛି, ତାହେଲେ ଆପଣ କ'ଣ ନେବେ ଶୁଣନ୍ତୁ। ଗୋଟେ ଗିନା ଆଣିବେ, ସେଥିରେ ରୋଜ୍ ୱାଟର୍। ଦେଖନ୍ତୁ, ରୋଜ୍ ୱାଟର୍। ଏଇ ରୋଜ୍ ୱାଟର୍କୁ ଆପଣ ବେଶୀ ନାହିଁ, ଦେଖିକିରି କରିବେ, ଆପଣଙ୍କ ଉପରେ ରହିଲା। 2 ବିନ୍ଦା, 2 ବିନ୍ଦୁ ପରେ କ୍ଷୀର, ଗାଈ କ୍ଷୀର, ପ୍ଲସ୍ ଟିକେ ଟାଟା ଲୁଣ, ଟାଟା ସଲ୍ଟ, ନମକ ପକେଇବେ। ସେଟାକୁ ପାଣି ନେବେ, ଜଷ୍ଟ ଟିକେ ପାଣି ନେଇକିରି ଏ ଚାମଚରେ ଭଲ କିରି ଆପଣ ଫେଣ୍ଟିବେ। ଦେଖନ୍ତୁ, ଭଲ କରି ଫେଣ୍ଟି ଦେବେ, ପୁରା ମିକ୍ସ କରିଦେବେ, ପୁରା ମିଶିଛନ୍ତି, ପୁରା ମିକ୍ସ କରିଦେବେ ଭଲ କରି। 5 ମିନିଟ୍ ଖଣ୍ଡେ ମିଶିବେ, ମାନେ ମିଶିବେ। ତାପରେ କ'ଣ କରିବେ ଆପଣମାନେ, ଗୋଟେ ମଗରେ ପାଣି ରଖିଥିବେ, ସେ ମଗରେ ପାଣି ଆପଣ ଢାଳିଦେବେ। ଲୁଣ ଟିକେ କିନ୍ତୁ ଅଧିକ, ଗୋଲାପ ପାଣିଟା କମ୍ ନେବେ, ଲୁଣ ଟିକେ ଅଧିକ ନେବେ, ବହୁତ ନେବେ ମାତ୍ରା, ମାନେ 2 ଚାମଚ 3 ଚାମଚ ନେବେ। ସେଇଟା କ'ଣ କରିବେ ଆପଣ, ଯେଉଁ ଗାଧଉଛନ୍ତି ସକାଳୁ, ଗାଧେଇଲା ପରେ, ଆପଣ ଗାଧେଇଲା ସରିଲା ପରେ ଏ ମଗୁଟା ଘାଣ୍ଟିକିରି ମୁଣ୍ଡରୁ ପୁରା ପାଦ ପର୍ଯ୍ୟନ୍ତ ଗାଧେଇ ଦେବେ। କିନ୍ତୁ କାଖମାନଙ୍କୁ ଭଲ କରି ପାଣିଟା ଦେବେ ନା ବଡି ଆପଣ ସ୍ମେଲ୍ ପୁରା। ଏଇଟା 3-4 ଦିନ କରନ୍ତୁ, ଧୀରେ ଧୀରେ ବଡ଼ିର ପୁରା ଗନ୍ଧ ପଳେଇବ।